କିଛି ଦିନ ହେଲାଣି ମାଙ୍କଡଙ୍କର ଆତଙ୍କ ଏତେ ଜୋର ମାତି ଯାଇଛି ଯେ ତାଙ୍କ ଡରରେ କିଛି ବି କରି ହଉନି। ସୋ ହାଇ ଗାଇଜ୍, ମୁଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ ମିନି ବ୍ଲଗକୁ। ତ ଇଏ ଥିଲା ଆଜିର ବାହାରର ୱେଦର। ଯେହେତୁ ସକାଳେ ଟିକେ ଟିକେ ବର୍ଷା ପକଉଥିଲା ତ ମୁଁ ଟିକେ ଚାହା ପିଇ ଦେଇଥିଲି। ମୁଁ ସବୁବେଳେ ଚାହା ପିଏନି, ଯେତେବେଳେ ମୁଡ୍ ହୁଏ ସେତେବେଳେ ଟିକେ ଟିକେ ଚାହା ପିଇ ଦିଏ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ଆମ ଘରେ ଆଜି ଘିଅ ପୋଡା ହବ, ସେଥିପାଇଁ ମା ସେପଟେ ଘିଅ ପୋଡା ପାଇଁ ପ୍ରିପାରେସନ କରୁଥିଲା। ଆଳୁ ବସା ହବ ବୋଲି ମୁଁ ଆଳୁ ଧୋଇ ଦେଇଥିଲି। ତାପରେ ମୁଁ ଗାଧେଇବାକୁ ପଳେଇଥିଲି। ଗାଧେଇକି ଆସିଲା ବେଳକୁ ଘରେ ଘିଅ ପୋଡା ସରିଗଲାଣି। ତାପରେ ମୁଁ ଟିକେ ଭୋକ ପାଇ ଦେଇକି ବସି ପଡିଥିଲି ଖାଇବା ପାଇଁ, କାରଣ ସେତେବେଳକୁ ଟାଇମ ହେଲାଣି 12ଟା। ଭୋକରେ ମୋ ଜ୍ଞାନ ହଜିଲାଣି। ମୁଁ ଟିକେ ବି ଲେଟ୍ ନ କରି ଫଟାଫଟ ମୋ ଖାଇବାକୁ ସାରି ଦେଇଥିଲି। ଖାଇବା ସାରିଲା ପରେ ମୁଁ ଛାତକୁ ଯାଇଥିଲି ଲୁଗା ତୋଳିବା ପାଇଁ। ମାଙ୍କଡ ଗୁରା ଏତେ ଜୋର ଉତ୍ପାତ ହଉଥିଲେ ଯେ ମୁଁ ତ ଡରିକି ଛାତ ଉପରକୁ ଗଲିନି, ସେଡି ଘର ଭିତରେ ହିଁ ରହିଲି। କାହିଁକି ନା ଏଗୁଡାକ ସାଧାରଣ ମାଙ୍କଡ ନୁହନ୍ତି, ଏଗୁଡା କାମୁଡିକି ଏକାଥରେ ମାଂସ ପୁଳେ ପୁଳେ ନେଇଯାଉଛନ୍ତି। ତ ଆପଣଙ୍କ ଆଡେ ମାଙ୍କଡ ଏମିତି ଉତ୍ପାତ ହଉଛନ୍ତି କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ଆଜି ପାଇଁ ରହିଲି, ଦେଖା ହବ ନେକ୍ସଟ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।